ବାଲି ମାଫିଆଙ୍କ ଆତଙ୍କରାଜ। ଦିନ ଦିପହରେ ଲୁଟୁଛନ୍ତି ଟନ୍ ଟନ୍ ବାଲି, ହେଲେ ସବୁ ଜାଣିବି ଚୁପ୍। ପ୍ରଶାସନ, ସରକାରୀ ଅଧିକାରୀ ଓ ବାଲି ମାଫିଆଙ୍କ ସଲା ସୂତ୍ରରେ ଚାଲିଛି ଲୁଟ୍, ଆଉ ଅବାଧରେ ବାଲି ଲୁଟ୍ କରି ମାଲେମାଲ ହେଉଛନ୍ତି ମାଫିଆ, ଆଉ ଚେଇଁ ଶୋଇଛନ୍ତି ତହସିଲଦାର। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୁଣ। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, ଦେଖନ୍ତୁ କିଭଳି ଜେସି ମେସିନ୍ ଲଗାଇ ଦିନ ଦ୍ୱିପହରେ ମାଫିଆମାନେ ଲୁଟି ନେଉଛନ୍ତି ବାଲି, ଆଉ ସ୍ଥାନୀୟ ଲୋକଙ୍କ ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ସୋମନାଥପୁର ଅଞ୍ଚଳର। ସ୍ଥାନୀୟ ଲୋକଙ୍କ ଅଭିଯୋଗ ମୁତାବକ ପ୍ରାଚୀ ନଦୀ କୂଳରେ ବାଲି ମାଫିଆ ଜେସିବି ଲଗାଇ ଦିନ ଦ୍ୱିପହରେ ବାଲି ଚୋରାଚାଲାଣ କରୁଛନ୍ତି, ଆଉ ପ୍ରଶାସନର ନାକ ତଳେ ଏ ସବୁ କିଛି ଚାଲିଥିବା ବେଳେ ବିରାଡ଼ି ବୈଷ୍ଣବ ସାଜିଛି ପ୍ରଶାସନ। ଖାଲି ସେତିକି ନୁହେଁ, ଦିନ ଦ୍ୱିପହରେ ଟ୍ରାକ୍ଟର ଓ ଜେସି ମାଧ୍ୟମରେ ଶହ ଶହ ଟ୍ରିପ୍ ବାଲି ମୁଖ୍ୟ ରାସ୍ତା ଦେଇ ଚୋରାଚାଲାଣ ହେଉଛି, ଆଉ ବାଲି ମାଫିଆମାନେ ଖୁଲ୍ଲମ ଖୋଲା ବାଲି ବିକ୍ରି କରି ମାଲେମାଲ ହେଉଥିବା ବେଳେ କାର୍ଯ୍ୟାନୁଷ୍ଠାନ ଶୁଣ। ତେବେ ବଡ଼ କଥା ହେଉଛି, କାକଟପୁର ଟଭା ଗୋରଡ଼ାଠାରେ ଆଜିକୁ 6 ବର୍ଷ ହେବ ଆରମ୍ଭ ହୋଇଥିବା 100 ମିଟର ଲମ୍ବର ବିଜୁ ସେତୁ ସରିବାର ନାଁ ଧରୁନି, ଆଉ ବ୍ରିଜ୍ କାମ ପାଇଁ ମାଟି ଆବଶ୍ୟକ କହି ଠିକାଦାରଙ୍କ ସହ ମାଫିଆମାନେ ସଲାସୁତୁରା କରି ବାଲି ନେଇ ଅନ୍ୟତ୍ର ବିକ୍ରି କରୁଛନ୍ତି। ଯେଉଁ ବାଲି ତ ସବୁ ତ ନେଇ ଯାଉଛନ୍ତି, ଖାଲ ଢିପ କରିଦେଉଛନ୍ତି, ସବୁ ଚାଷବାସ ସବୁ ତ ନଷ୍ଟ ହେଇଯାଉଛି। ଆଉ ତହସିଲଦାରକୁ କହିଲେ ଶୁଣୁନି, କାରାଇକି କହିଲେ ଶୁଣୁନି, କେହି ତ ଶୁଣୁନାହାନ୍ତି। ଏ ଟ୍ରାକ୍ଟର ତ ସବୁ ଉଠେଇକି ନେଉଛନ୍ତି, ସବୁ ଏ ବ୍ରିଜ୍ ବାଲା ସବୁ ସବୁ ତ ଖାଲ କରିସାରିଲେଣି। ଆଜ୍ଞା, ଏଠି ବିଗତ 3 ବର୍ଷ ହେବ ବାଲି ଚାଳନ କରାଯାଉଛି। ବାଲି ମାଫିଆଙ୍କ ସହିତ ମିଶି ତହସିଲଦାର ଆର୍ ଆଇ ପାଖାପାଖି 3 ବର୍ଷରେ ରାଜସ୍ୱ ହରାଉଛି ସରକାର କହିବାକୁ ଗଲେ 3 କୋଟିରୁ ବେଶୀ ହେବ, ଉର୍ଦ୍ଧ ହେବ। ପ୍ରତିବର୍ଷ ଏଠୁ ନଈ ବାଲି ଚାଳନ କରେ, ନଈ ବନ୍ଧ କାଟି ନେଉଛି, କାଟିକି ବାଲି ବିକ୍ରି କରୁଛନ୍ତି, ଯାହାଫଳରେ ଏଠି ଚାଷ ଜମି କ୍ଷୟ ହେଉଛି। ବନ୍ୟା ପାଣି ଆସିଲା ମାତ୍ରେ ଚାଷ ନଷ୍ଟ ହେଉଛି, ତାହାଦ୍ୱାରା ଆମ ଗ୍ରାମବାସୀମାନେ ବହୁତ ଫସଲ ହାନି ହେଉଛି। ଗୋଟିଏ ପଟେ ଯେକୌଣସି ସିଭିଲ କାମ ପାଇଁ କେବଳ ଅନୁମତି ପ୍ରାପ୍ତ ବାଲିଘାଟରୁ ବାଲି ଉଠାଣ ପାଇଁ ନିୟମ ଥିଲେ ମଧ୍ୟ, କିପରି ଏହି ଠିକାଦାର ବ୍ରିଜ୍ ତଳୁ ଶହ ଶହ ଟ୍ରିପ୍ ବାଲି ଉଠାଉଛନ୍ତି ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ଉକ୍ତ ଟଙ୍କା କୁଆଡ଼େ ଯାଉଛି ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ସେହିପରି କାକଟପୁର ତହସିଲ ଠାରୁ ମାତ୍ର 4 କିଲୋମିଟର ଦୂରରେ ମାଫିଆମାନେ ବାଲି ଲୁଟ୍ କରୁଥିଲେ ମଧ୍ୟ ଘଟଣାଟି ତହସିଲଦାରଙ୍କ ନଜରକୁ କିପରି ଆସୁନାହିଁ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏନେଇ ତହସିଲଦାରଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ ମୁହଁ ନ ଖୋଲି ପୁରୀରୁ ଷ୍ଟେଟମେଣ୍ଟ ଆଣ ବୋଲି କହି ଗେଟ୍ରେ ତାଲା ପକାଇ ଦେଇଥିଲେ, ଯାହାକୁ ନେଇ ସନ୍ଦେହ ଘେରକୁ ଆସିଛନ୍ତି ତହସିଲଦାର। କାକଟପୁର ତହସିଲ ଠାରୁ ମାତ୍ର 4 କିଲୋମିଟର ଦୂର ଏ ସୋମନାଥପୁରର ବ୍ରିଜ୍, ଯେଉଁଠିକି ଏ ପ୍ରାଚୀ ନଦୀ କୂଳରୁ ହେକ୍ଟର ହେକ୍ଟର ସଂଖ୍ୟାରେ ବାଲି ଚୋରାଚାଳନ କରାଯାଉଛି। ପ୍ରଶାସନିକ ନାକ ନିଶ ତଳେ ହେଉଥିବା ଏହି ଚୋରାଚାଳନ ହେତୁ ପ୍ରଶାସନ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନିକ ଅଧିକାରୀଙ୍କର ଏଠି ପାଦ ପଡ଼ୁନାହିଁ, କି ପ୍ରଶାସନିକ ଅଧିକାରୀ କି କୌଣସି ପଦକ୍ଷେପ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନାହାନ୍ତି ବାଲି ମାଫିଆଙ୍କ ଉପରେ, ଯାହା ପାଇଁ ଚାଷ ଜମି ହରାଇଥିବା ଚାଷୀମାନଙ୍କ ମନର କ୍ଷୋଭ ଅନେକ। ସ୍ଥାନୀୟ ତହସିଲଦାର ଆର୍ ଆଇ ଓ ପ୍ରଶାସନିକ ଅଧିକାରୀଙ୍କ ସହ ମାଫିଆଙ୍କ ସଲା ସୂତ୍ରରେ ଚାଲିଛି ବାଲି ଲୁଟ୍। ତେବେ ପ୍ରଶ୍ନ ଉଠୁଛି, ତହସିଲ ଠାରୁ ମାତ୍ର 4 କିଲୋମିଟର ଦୂରରେ ଏଭଳି ଲୁଟ୍ ଚାଲିଥିବା ବେଳେ କେମିତି ଜାଣିପାରୁନାହାନ୍ତି ତହସିଲଦାର? ପୁରୀ ଜିଲ୍ଲା କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ, ଦି ଅର୍ଗସ୍ .ଇନ୍।